ଜେପି ଜ୍ଞାନ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ଅର୍ଜୁନଙ୍କ ବଧ। ଅର୍ଜୁନଙ୍କ ବଧ କଥା ଶୁଣିଲେ ଆପଣମାନଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ମହାଭାରତର ଶ୍ରେଷ୍ଠ ଯୋଦ୍ଧା ଅର୍ଜୁନଙ୍କୁ ହରାଇବାର ଶକ୍ତି ଓ ସାମର୍ଥ୍ୟ କାହାର ବି ନଥିଲା। ଯାହାର ସାରଥି ଓ ସଖା ଥିଲେ ଶ୍ରୀକୃଷ୍ଣ, ତାଙ୍କୁ କିଏ ବା ହରାଇ ପାରିବ? ଏତେ ବଡ଼ ଯୁଦ୍ଧକ୍ଷେତ୍ରରେ ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଭଗବତ ଗୀତାର ବ୍ରହ୍ମଜ୍ଞାନକୁ ଶ୍ରବଣ କରିଥିଲେ ଓ ଭଗବାନଙ୍କର ଦିବ୍ୟ ରୂପ ଦର୍ଶନ କରିଥିଲେ, ତାଙ୍କୁ ପୁଣି ବଧ କିଏ କରିଥିଲା? ଏଇଭଳି କେତେଗୁଡ଼ିଏ ପ୍ରଶ୍ନ ମନକୁ ଆନ୍ଦୋଳିତ କରେ, କିନ୍ତୁ ଏହା ସତ୍ୟ। ଯେତେବେଳେ ଅର୍ଜୁନଙ୍କର ବଧ ହେଲା, ସେତେବେଳେ ତାଙ୍କର ସାରଥି ଓ ସଖା ଶ୍ରୀକୃଷ୍ଣ ପାଖରେ ନଥିଲେ। ପାଖରେ ଥିଲେ ସାରଥି ଓ ସଖା ସ୍ୱରୂପ ଅହଙ୍କାର। ଯେଉଁ ଜାଗାରେ ଅହଙ୍କାର ଯାଇଥାନ୍ତି, ଭଗବାନ ସେ ଜାଗାକୁ ପରିତ୍ୟାଗ କରିଥାନ୍ତି। ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦୁଃଖ, ବ୍ୟସ୍ତ ଓ ବିବ୍ରତକୁ ବଡ଼ ଭାଇ ବଳରାମଙ୍କ ଆଗରେ ବଖାଣୁଥାନ୍ତି ଓ ବଡ଼ ଭାଇ ବଳରାମଙ୍କ ଠାରୁ ଗାଳି ମଧ୍ୟ ଶୁଣୁଥାନ୍ତି। ଘଟଣାଟି ଏହି ପ୍ରକାରର। ମହାଭାରତ ଯୁଦ୍ଧ ସରିଗଲା, ପାଣ୍ଡବମାନେ ବିଜୟୀ ହେଲେ। ବିଜୟ ପରେ ଭାଇମାନଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା ଯେ କିଏ ସବୁଠାରୁ ବେଶି ଯୋଦ୍ଧାଙ୍କୁ ମହାଭାରତ ଯୁଦ୍ଧରେ ମାରିଛି। ଭୀମ ଓ ଅର୍ଜୁନଙ୍କ ମଧ୍ୟରେ ବଚସା ବେଶି ବଢ଼ିଯିବାରୁ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ବେଲାଳ ସେନାଙ୍କ ପାଖକୁ ନେଇଗଲେ। ବେଲାଳ ସେନ କହିଥିଲେ ଯେ ଏକ ଚକ୍ର ସବୁ ଯୋଦ୍ଧା ଓ ସୈନ୍ୟମାନଙ୍କୁ ମାରି ପକାଇଛି। ଏହାପରେ ପାଣ୍ଡବମାନେ ସବୁ ବୁଝିଗଲେ ମଧ୍ୟ ତାଙ୍କର ଅହଙ୍କାରକୁ ସମ୍ପୂର୍ଣ୍ଣ ତ୍ୟାଗ କରିପାରିନଥିଲେ। କିଛିଦିନ ପରେ ପାଣ୍ଡବମାନେ ଅଶ୍ୱମେଧ ଯଜ୍ଞ ଆରମ୍ଭ କରିବାକୁ ନିଷ୍ପତ୍ତି ନେଲେ। ଯଜ୍ଞର ପ୍ରସ୍ତୁତି ଚାଲିଲା। ଯଜ୍ଞ ଅଶ୍ୱ ସମ୍ପୂର୍ଣ୍ଣ ଭାରତବର୍ଷରେ ବୁଲିବାକୁ ଲାଗିଲା। ହେଲେ କେହି ବି ଯୋଦ୍ଧା ବଞ୍ଚିନଥିଲେ ଯିଏକି ଅଶ୍ୱକୁ ଅଟକାଇ ମହାରାଜା ଯୁଧିଷ୍ଠିରଙ୍କର ବଶତା ଶିକାର କରିବାରେ ପ୍ରତିରୋଧ କରିବ। ଏହି ଯଜ୍ଞ ଅଶ୍ୱ ଯେତେବେଳେ ମଣିପୁର ସୀମାରେ ପ୍ରବେଶ କଲେ, ମଣିପୁରର ରାଜକୁମାର ବବ୍ରୁବାହନ ତାଙ୍କୁ ପୁଷ୍ପମାଳ ସହିତ ତାଙ୍କର ସ୍ୱାଗତ କଲେ। ଏହା ଦେଖି ଅର୍ଜୁନ ରାଗରେ ଜଳିବାକୁ ଲାଗିଲେ, କାରଣ ବବ୍ରୁବାହନ ଥିଲେ ଅର୍ଜୁନ ଓ ଚିତ୍ରଙ୍ଗଦାଙ୍କ ପୁତ୍ର। ପୁତ୍ରର ଏଭଳି ଆଚରଣ ତାଙ୍କୁ ସନ୍ତୁଷ୍ଟ କରିନଥିଲା। ସେ ପୁତ୍ରକୁ କହିଲେ ଯେ ମୁଁ ଯଦି ବିନା ଅସ୍ତ୍ରରେ ଆସିଥାନ୍ତି, ତେବେ ତୁମେ ମୋର ଏପରି ସ୍ୱାଗତ କରିଥାନ୍ତ। ବର୍ତ୍ତମାନ ମୁଁ ଅଶ୍ୱରକ୍ଷକ ଭାବେ ଓ ଅସ୍ତ୍ରଶସ୍ତ୍ର ସହ ତୁମକୁ ଆହ୍ୱାନ ଦେଉଛି ଯେ ତୁମେ ମୋ ସହିତ ଯୁଦ୍ଧ କରିବା ଉଚିତ, ନଚେତ୍ ଏହା ଭୀରୁ ଓ କାପୁରୁଷତା ବୋଲି ବିବେଚନା କରାଯିବ। ହେଲେ ବବ୍ରୁବାହନ ପିତାଙ୍କୁ ଅନେକ ଦିନ ପରେ ଦେଖିଥିବାରୁ ସେହି କଟୁବାଣୀଗୁଡ଼ିକ ତାଙ୍କୁ ଚନ୍ଦନ ଭଳି ଲାଗୁଥାଏ। ପିତାପୁତ୍ରଙ୍କର କଥୋପକଥନକୁ ନାଗକନ୍ୟା ଉଲୁପି ଦେଖୁଥାନ୍ତି। ସମୟ ଓ ସୁଯୋଗ ଦେଖି ପାତାଳରୁ ଆସି ବବ୍ରୁଙ୍କ ଆଗରେ ଆବିର୍ଭାବ ହୋଇ କହିଲେ, ମୁଁ ତୁମର ମାତା ହେବି। ତୁମର ପିତା ମହାଭାରତ ଯୁଦ୍ଧରେ ଯୁଦ୍ଧ କରି ଯୁଦ୍ଧ ପିପାସୁ ହୋଇଯାଇଛନ୍ତି। ତାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ତାଙ୍କ ସମକକ୍ଷ ଯୋଦ୍ଧାର ଯୁଦ୍ଧ ଦରକାର। ଏକଥା ବବ୍ରୁବାହନଙ୍କ ମନକୁ ଛୁଇଁଲା, ତେଣୁ ସେ ସୈନ୍ୟ ପଠାଇ ଅଶ୍ୱକୁ ବାନ୍ଧି ପକାଇଲେ। ତାପରେ ଯୁଦ୍ଧର ସୂତ୍ରପାତ ହେଲା। ବବ୍ରୁବାହନ ପାଣ୍ଡବ ପକ୍ଷର ଅନେକ ଯୋଦ୍ଧାଙ୍କୁ ବଧ କଲାପରେ ଅର୍ଜୁନ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ଭୟଙ୍କର ଯୁଦ୍ଧ ଲାଗିଲା। ଦୁହେଁ ଦୁହିଁଙ୍କୁ ଆଘାତ ପହଞ୍ଚାଉଥିଲେ। ହେଲେ ଅର୍ଜୁନ ଅତ୍ୟଧିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରି ପୁତ୍ରର କ୍ଷତି କରିବାକୁ ଚାହୁଁନଥିଲେ, କିନ୍ତୁ ବବ୍ରୁବାହନ ଯୁଦ୍ଧ ନିଶାରେ ନିଶାସକ୍ତ ହୋଇ ଏପରି ଅସ୍ତ୍ର ପ୍ରୟୋଗ କରିଥିଲେ ଯେ ସେଥିରେ ଅର୍ଜୁନଙ୍କର ମୃତ୍ୟୁ ହୋଇଗଲା। ଅର୍ଜୁନଙ୍କର ମୃତ୍ୟୁ ଖବର ଶୁଣି ବବ୍ରୁବାହନଙ୍କ ମାତା ଚିତ୍ରାଙ୍ଗଦା ସେଠାରେ ପହଞ୍ଚି ରୋଦନ କରିବାକୁ ଲାଗିଲେ। ମାତାଙ୍କର ରୋଦନ ଦେଖି ବବ୍ରୁବାହନ ମଧ୍ୟ ବିଳାପ କରିବାକୁ ଲାଗିଲେ। ସେଠାରେ ଉପସ୍ଥିତ ଥିବା ଉଲୁପଙ୍କୁ ଦେଖି ଚିତ୍ରାଙ୍ଗଦା ପ୍ରଶ୍ନ କଲେ, ଅର୍ଜୁନ ମୋର ସ୍ୱାମୀ ଓ ତୁମର ବି ସ୍ୱାମୀ, ତୁମେ କାହିଁକି ବବ୍ରୁବାହନଙ୍କୁ ଉସ୍କାଇ ତାଙ୍କର ବଧ କଲ? ଏ କଥା ଶୁଣି ଉଲୁପି କହିଲେ ଯେ ଅର୍ଜୁନ ହେଲେ ଅଜୟ, ତୁମେ ଯାହା ଦେଖୁଛ ତାହା ଏକ ମାୟା। ଅର୍ଜୁନ ଯେତେବେଳେ ପିତାମହ ଭୀଷ୍ମଙ୍କୁ ବଧ କଲେ, ସେ ଶ୍ରୀଖଣ୍ଡୀଙ୍କୁ ଉପଯୋଗ କରିଥିଲେ, ତେଣୁ ତାଙ୍କ ଉପରେ
ବସୁମାନେ କ୍ରୋଧିତ ହୋଇ ଅଭିଶାପ ଦେଇଥିଲେ ଯେ ଅର୍ଜୁନ ନର୍କକୁ ଯିବେ। ତାପରେ ମୁଁ ଓ ମୋର ବାପା ବହୁତ ଅନୁରୋଧ କରିବାରୁ ସେମାନେ ଏହି ଶାପରୁ ମୁକ୍ତି ପାଇବା ପାଇଁ ଗୋଟିଏ ବାଟ ବତାଇଥିଲେ। ଯଦି ଅର୍ଜୁନଙ୍କୁ ବବ୍ରୁବାହନ ବଦ୍ଧ କରିବେ ତେବେ ସେ ଏହି ପାପରୁ ମୁକ୍ତି ପାଇବେ। ଏହାପରେ ଉଲୁପି ପାତାଳକୁ ଯାଇ ନାଗମଣି ଆଣି ଅର୍ଜୁନଙ୍କ ଶରୀରରେ ସ୍ପର୍ଶ କଲାପରେ ଅର୍ଜୁନ ଜୀବିତ ହୋଇ ଉଠିଲେ। ଏକ ସାଥିରେ ଦୁଇ ପତ୍ନୀ ଯଥା ଚିତ୍ରଙ୍ଗଦା ଓ ଉଲୁପି ଓ ପୁତ୍ର ବବ୍ରୁବାହନଙ୍କୁ ଦେଖି ଖୁସିରେ ସମସ୍ତଙ୍କୁ ଆଲିଙ୍ଗନ କରିଥିଲେ। ଏହି ବିଷୟଟି ଆପଣମାନଙ୍କୁ କିପରି ଲାଗିଲା? ଭଲ ଲାଗିଲେ ଲାଇକ୍, ଶେୟାର୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।